କ'ଣ ଆପଣମାନେ ବ୍ୟସ୍ତ ଅଛନ୍ତି କି? ତେବେ ଚିକେନର ଏଇ ରେସିପିଟା ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ବନେଇବାକୁ ଯାଉଛୁ ଚିକେନକୁ ଏକ ସହଜ ଉପାୟରେ ଓ ନୂଆ ଢଙ୍ଗରେ। ଚାଲନ୍ତୁ ଏବେ ଆରମ୍ଭ କରିବା ଚିକେନର ଏଇ ନୂଆ ରେସିପି। ଚିକେନକୁ ଭଲ ଭାବରେ ଧୋଇ ସାରିବା ପରେ ସେଥିରେ ହଳଦୀ ଗୁଣ୍ଡ, ସୋରିଷ ତେଲ ପକାଇ ଭଲ ଭାବରେ ଗୋଳେଇ ଦେବା ଓ ଗୋଳେଇ ସାରିଲା ପରେ ତାକୁ କିଛି ସମୟ ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ତୁ ଆଜି କଣ ପକେଇଛୁ? ଏଥିରେ ଫାଷ୍ଟ ଯେତେବେଳେ ଆମେ ମ୍ୟାରିନେଟ୍ କଲେ, ସେତେବେଳେ ତେଲ, ହଳଦୀ ଗୁଣ୍ଡ ହେଲା ଆଉ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା ଆଉ ଟିକେ ଦହି, ଟିକେ ତେଲ ପକେଇକି ତାକୁ ଗୋଳେଇକି ଆମେ ରଖିଥିଲେ। ତାପରେ ଏବେ ଆଣିଲୁ, ଏବେ ଆଣି ତା ଦେହରେ ପିଆଜ, ରସୁଣ, ଅଦାର ବଟା ଆଉ କିଛି ଟମାଟୋ ପକେଇ ତାକୁ ଏମିତି ଟିକେ ଚକୁଡ଼ି ଦେବୁ। ଚକୁଡ଼ି ଦେଇ ସାରିଲା ପରେ ତାପରେ ତାକୁ ନବା ଆଉ ରୋଷେଇ କରିବାକୁ ନବା। ସେଠି ତେଲ ପକେଇ ତାପର ପ୍ରୋସେସ୍ କରିବା। ଆଉ କଡ଼ା ଗରମ ହେଇଗଲା, ଏବେ ଟିକେ ତେଲ ପକେଇବା। ତେଲ ଆମର ଗରମ ହେଇଗଲାଣି। ଏବେ ତା ଦେହରେ ଟିକେ ଗୋଟା ମସଲା ସବୁ ପକେଇଦେବା। ଗୋଟା ମସଲା ଟିକେ ଜାରି ହେଇଗଲା ପରେ ତାପରେ ଆମେ ଯେଉଁ ସବୁ ଚିକେନ ଫିକେନ ସବୁ ଗୋଳେଇକି ରଖିଥିଲେ, ଏକାଥରେ ତାକୁ ଦେଇଦେବା। ଚିକେନ ସବୁ ପକେଇ ସାରିଲା ପରେ ତାପରେ ତା ଦେହରେ ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ତାପରେ ଲୁଣ ପକେଇକି ତାକୁ ଟିକେ ମିଶେଇ ଦେବା। ଲୁଣଟା ଘାଣ୍ଟି ଦେବା, ଟିକେ ପକେଇକି ଟିକେ ଚିକେନଟା ଘାଣ୍ଟି ଦେବା। ଆଉ ଏବେ ଚିକେନଟାକୁ ଟିକେ ଢାଙ୍କି ଦେବା କିଛି ସମୟ ପାଇଁ, 5-10 ମିନିଟ୍ ପାଇଁ ଟିକେ ଢାଙ୍କି ଦେବା। ଏବେ ଆମର 5 ମିନିଟ୍ ହେଇଗଲାଣି। ଦେଖିବା, ଘୋଡ଼ଣି କାଢ଼ି ଦେଖିବା କ'ଣ ହେଇଛି। ଆମେ ଜମାରୁ ପାଣି ଦେଇନଥିଲେ, ଦେଖୁ କେତେ ସାରା ପାଣି ଚିକେନ ଆଉ ଯେଉଁ ପିଆଜ, ଆମର କଞ୍ଚା ପିଆଜ ପକେଇଥିଲୁ, ସେଇ ପିଆଜ ଆଉ ଚିକେନରୁ କେତେ ସାରା ପାଣି ବାହାରିଲାଣି। ଆମକୁ ଆଉ ପାଣି ଦେବାକୁ ପଡ଼ିବନି। ଏଇ ପାଣିଟା ଯେପର୍ଯ୍ୟନ୍ତ ଶୁଖିଲା ପର୍ଯ୍ୟନ୍ତ ଆମକୁ କଷିବାକୁ ପଡ଼ିବ। ଏଇ ପାଣିଟା ଶୁଖିଗଲେ ଆମର ଚିକେନ ରେଡ଼ି। 15 ମିନିଟ୍ ହେଇଗଲାଣି। ଏବେ ଦେଖିବା ପାଣିଟା ତାର କମିଗଲାଣି କି କ'ଣ ହେଇଛି, ଟିକେ ଖୋଲିକି ଦେଖିବା। ଆଉ ଦେଖନ୍ତୁ, ପାଣି ପୁରା ଶୁଖିଯାଇଛି, ଚିକେନ ପୁରା ରେଡ଼ି। ଯଦି ରୁଟିରେ ଖାଇବେ ଆଉ ମାନେ ପାଣି ଦେବାକୁ ଦରକାର ନାହିଁ, ଆଉ ଯଦି ଭାତରେ ଖାଇବେ ତାହେଲେ ଅଳ୍ପ ଟିକେ ପାଣି ଦେଲେ ଚଳିବ। ଆଉ ଦେଖିବା ଚିକେନଟା କ'ଣ ହେଇଛି। ଯଦି ଆପଣ କେବେ ବ୍ୟସ୍ତ ଅଛନ୍ତି, ହାତରେ ସମୟ କମ୍ ଅଛି, ତେବେ ଏହି ରେସିପିଟା ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ। ମସଲା କଷିବା ଯେତିକି ସମୟ ଲାଗେ, ସେହି ସମୟ ଭିତରେ ଆମର ଚିକେନଟା ରେଡି ହେଇଯିବ। ରୋଷେଇ ଏବେ ସରିଗଲାଣି। ଚାଲନ୍ତୁ ଏବେ ପାପାଲିକି ଡାକିବା। ପାପାଲି, ଶୋଇପଡ଼ିଲୁଣି କି? ଆସ ଆସ, ଖାଦ୍ୟ ରେଡି ପୁରା, ଆସ ଖାଇବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ରେସିପିଟିକୁ ନିଶ୍ଚିନ୍ତ ଟ୍ରାଏ କରିବା ସହିତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂତନ ବ୍ଲଗ। ରହୁଛି, ଜୟ ଜଗନ୍ନାଥ।